ପାଖ ଗାଁରେ ଯାଇକି ପିଲାମାନଙ୍କୁ ବିକ୍ରି କରେ ସେଇଥିରେ ମୋ ପରିବାର ଚଳାଏ। ତମେ ସେ କାଳେ ବିଷୟରେ କିଛି ଜାଣ? ନାଇଁ ନାଇଁ ମା ମୁଁ କିଛି ଜାଣିନି ତା ବିଷୟରେ। ସେଇଟା ଗୋଟେ ମଣିଷ ମରା ଖୁନିଟା। ଶୁଣ ମା ଖାଲି ଖାଲି ତାର ଚାଲିଗଲେ ମୋ ମନ ଦୁଃଖ ହବନି। କୋଳି ଦିଟା ଦେଇଛ ଖାଲି କୋଳି ବାଟରେ ଖାଇ ଖାଇକି ଯିବୁ ବାଟ ବି ସରିଯିବ। सिंधुपुर ताला पकई रखिला आज जेतबे सुजोग मिलছে से तोते खाइबो।
ସଜ ଫୁଟା ଭାବିଛି କିଛି ଦିନ ମୋ ଫୁଲଦାନୀରେ ସାଇତି ରଖି ଭୁଲି ଯାଉଛ ସବୁ ଫୁଲ କେବେ ଫୁଲଦାନୀରେ ଶୋଭା ପାଏନି। ଏମିତି ବି ଫୁଲ ଅଛି ସେ କେବଳ ଦେବତାଙ୍କ ପୂଜାରେ ଲାଗିଥାଏ। ଆଉ ଏ ଫୁଲ ଦେହରେ ହାତ ଦେବାକୁ ଚେଷ୍ଟା କଲେ ସେ ହାତ ଦିଟା କଟି ଲହୁ ଲୁହାଣ ହେଇଯିବ। ଛିଣ୍ଡି ପଡ଼ିବ। ଆରେ ବାଃ କିଛି ଦିନ ମୋ ଫୁଲଦାନୀରେ ସାଇତି ରଖିବି। ଭୁଲି ଯାଉଛୁ ମୁଁ ଗୋଟାଏ ହିନ୍ଦୁ ଘରର ନାରୀ। ମୋର ପରି ଗୋଟାଏ ନାରୀର ବଳଦ ପାଇଁ ଦୁର୍ଯ୍ୟୋଧନକୁ ସମସ୍ୟା ଦଂଶ ହବାକୁ ଦୁଃଶାସନ ରକ୍ତରେ ବେଣିବନ୍ଧନ କରିବା ପାଇଁ ଦ୍ରୌପଦୀକୁ 12 ବର୍ଷ କାଳ ତା କେଶ ମୁକୁଳା ରଖିବା। ହାତ ମାରିଦେଲୁ ହେଲେ ମୁଁ ତତେ ଛାଡ଼ିବି ଆଜି ତତେ ପିଟି ପିଟି ରକ୍ତ ଆପଣ ମତେ ଦୟାକରି ଛାଡ଼ି ଦିଅନ୍ତୁ ବାବୁ। ମତେ ଛାଡ଼ି ଦିଅନ୍ତୁ। ଲଢ଼ିଆ ଲଢ଼ିଆ রাজভাই অনেক
ଦେଖ ନାଇଁ ଭାଉଜ ମୁଁ କିଛି କହିପାରିବିନି। ଘର ମୁଁ ପଚାରୁଛି ଇଏ କଣ? ନାଇଁ ଭାଉଜ ମତେ ବାଧ୍ୟ କରନି। ମୋର କୁହ ଇଏ କଣ? ଭାଉଜ ମୁଁ କିଛି କହିପାରିବିନି। ତମକୁ ମହାରାଣ ରାଜା ଭାଇଟା ମରି ଯାଇଛି।